ସୁଷମା ନାୟକ। ମୋ ଗାଁ ମଡ଼ିକୁପା, ନେଡିପଦର, କଳସାଖମଣ ପଞ୍ଚାୟତ, ଦଶପଲା ବ୍ଲକ, ଜିଲ୍ଲା ନାୟକ। ଆଜିର କାର୍ଯ୍ୟକ୍ରମ ହେଲା, ଆମର ଯେଉଁ ତହଳା ଗଉଡ଼, କନ୍ଧ ଆଉ ଗଉଡ଼, କନ୍ଧ ଗଉଡ଼ ହେଇକି ଯେଉଁ ଚାରି ପ୍ରକାର ବିଭକ୍ତ ହେଇକରି ଯେଉଁ ଅଛୁ, ଆମେ ଗୋଟେ ବାପାର ସନ୍ତାନ। ସେଇଥିପାଇଁ ଆମେ କନ୍ଧ ଆଉ ଗଉଡ଼, ତହଳା ଗଉଡ଼ ପଟ୍ଟାକୁ ବାଦ ଦେଇ କେବଳ କନ୍ଧ ଗଉଡ଼ କରାଯାଉ ବୋଲି ଏଇଟା ଗୋଟେ ଆମେ ଦାବି ସରକାରକୁ ଦେବାର ସମସ୍ୟା ଥିଲା। ଯେହେତୁ ଯେଉଁମାନେ ତହଳା ଗଉଡ଼ ଗଉଡ଼ ଅଛନ୍ତି, ସେମାନଙ୍କୁ ସରକାରର ସୁବିଧା ମିଳୁନାହିଁ। ସେଇଥିପାଇଁ ଆମେ କନ୍ଧ ଗଉଡ଼ ଅଧିକାର ପାଇବା ପାଇଁ ଆଜିର ଏଇ ସଂଗଠନ ମିଟିଂ ପାଉନଥିବାରୁ ତ ଆମେମାନେ ଏଭଳିଆ ସଂଗଠନ ବୈଠକ କରିଥିଲୁ। ଭଲ ହେଲାନି। ବହୁତ ଦିନରୁ ସେମାନେ ସରକାରଙ୍କୁ ଦାବି ଦେଇ ଆସିଛନ୍ତି, କିନ୍ତୁ ହୋଇପାରୁନାହିଁ। ଆଜକୁ 20 ବର୍ଷ ହେଲା ସରକାରକୁ ଦାବି ଦେଇ ଦେଇ କୌଣସି ପ୍ରକାର ସଫଳ ପାଉନାହାନ୍ତି। ତ ସମସ୍ତଙ୍କୁ ଖରାପ ଲାଗୁଛି। ଯେହେତୁ ମହିଳା ସଂଗଠନ ସଂଗଠନିକା ସୁଷମା ନାୟକ, ସେ ଯେକୌଣସି କାମରେ ସରକାରକୁ ଦାବି ଦେଲେ ସଫଳତା ହେଉଛି ବୋଲି ଆଜି ଏ ଜାତିର ସମସ୍ୟାକୁ ଦାବି ଦେବା ପାଇଁ ଏଠାରେ ବୈଠକ କରିଥିଲା ମା ସୁନାଦେଇ ପୀଠରେ। ବର୍ଷ ହେଲା ଦାବି ଦେଇଛନ୍ତି। ଏଇ ତରିକାରେ ଦେଇଛନ୍ତି କି ନ ଦେଇଛନ୍ତି, ମୁଁ ତ ଜାଣିନାହିଁ। ସମାଜର ନୀତି ନିୟମ ବି ଜାଣିନାହିଁ କି କୌଣସି କେଉଁ ପ୍ରକାର ତରିକାରେ ଦାବିପତ୍ର ଦେଇଛନ୍ତି, ସେଇଆ ବି ଜାଣିନାହିଁ। କିନ୍ତୁ ମୋତେ ସାହାଯ୍ୟ କରିବ ମହିଳା ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ସାହାଯ୍ୟରେ ମୁଁ ଏଇ ଦାବିପତ୍ର ସରକାରକୁ ଦେବା ପାଇଁ ଆଜି ସମସ୍ତ ଗାଁ ଗାଁ ମିଟିଂ କରି, ସମସ୍ତ ମା ମାନଙ୍କୁ ଡାକି ଏଇ ସୁନାଦେଇ ଠାକୁର ପୀଠରେ ଆଜି ଗୋଟିଏ ଅନୁଷ୍ଠାନ ବୈଠକ ଗଠନ କରି ଏମ୍ପି ଆଉ ଏମ୍ଏଲ୍ ବାବୁକୁ ଦରଖାସ୍ତ ଦେବି, ଚିଠି ଦେବି, ଦାବି ଦେବି ବୋଲି ଆଜି ଏଠାରେ କିଛି ଲୋକସଭା କରିଥିଲି।